ସେଥିରେ କର୍ପୋରେଟ ପଇସାରେ ତିଆରି ହଉଛି। ମତେ ଜଣେ କହିଲା ଆମେ ଚାନ୍ଦା କରି ମୁଁ କହିଲି କେତେ ଚାନ୍ଦା କିଏ ଦେଇଛ ମ ବିଜେପିରେ ଗୋଟେ 3000 କୋଟି ଟଙ୍କାର ଦିଲ୍ଲୀରେ ତିଆରି ହେଇଛି ସେ ଚାନ୍ଦା ଦେଇ କରିଛନ୍ତି। ତମେ ହାରାହାରି 100 କୋଟି ଟଙ୍କାରେ ଆଜି ପ୍ରତିଷ୍ଠା କରୁଛ ତମେ ଚାନ୍ଦା କରି ଦେଇଛ ଚା କପେ ଦେଇଛ କିଏ? ଆଜି ଯିଏ ସରକାର ରହିବ କର୍ପୋରେଟର ବାଲା ପଇସା ପହଞ୍ଚେଇବେ ତିଆରି ହବ। ଏଇଟା ବଡ କଥା କଣ? ସେ ବିଲକୁଲ ଦରିଦ୍ର ପାଳିଥିଲା ବିଜେଡି ଏଇନା ଇଣ୍ଡିଆରେ ଥାର୍ଡ ଧନୀ। ଏଗୁଡା ଖାଲି ନବୀନ ବାବୁ ତାଙ୍କ ତକିଆ ତଳୁ କାଢିଲେ। ସେ ନିଜେ ଠିଆ ହେଇଥିଲେ ପଇସା ନଥିଲା ସମସ୍ତେ ଭେଦା କରି ତାକୁ ଠିଆ କରେଇଥିଲେ। ତେଣୁ ସେଗୁଡା କହି ଲାଭ ନାହିଁ। ଶିବ ହର ପାର୍ବତୀ ଗଣେଶ କାର୍ତ୍ତିକ ଆଜି ମନ୍ଦିରରୁ ଆସି ଚାପ ଖେଳନ୍ତି। ଆଜି ହଉଛି ଜୟଦେବଙ୍କ ଜନ୍ମ। ଆଜି ହଉଛି ଆମର ମୁଠି ଧାନ ଅନୁକୂଳ। ଆଜି ଛତାବର ଠାରେ ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର ଛାତ୍ରମାନେ ଯୁବକମାନେ ମହିଳାମାନେ ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସମସ୍ତେ ମିଳିମିଶି ପ୍ରତିବର୍ଷ ଆମେ ଅକ୍ଷୟ ତୃତୀୟା ଗୋଟେ ପଞ୍ଚାୟତରେ କରିଥାଉ। ଏଥର ଆମେ ଛତାବର ପଞ୍ଚାୟତରେ କରିଛୁ। ଜନସମର୍ଥନ ବିପୁଳ ସଂଖ୍ୟାରେ ମିଳୁଛି। ଲୋକଙ୍କର ଉତ୍ସାହ ଦୁନିଆ। ପାଗ ବଢିଆ ଦେଇଛି। ଇନ୍ଦ୍ର ଦେବତା ଏଡେ ସୁନ୍ଦର ପାଗ ଦେଇଛି। ଆମେ ଧାନ ବୁଣୁଛୁ ଟୁପୁଟୁ ବର୍ଷା ହଉଛି ଗଜା ହବା ପାଇଁ ସୁବିଧା ହବ ଗଛ ହବା ପାଇଁ ସୁବିଧା ହବ। ଈଶ୍ୱରଙ୍କୁ ଡାକୁଛୁ ହେ ଈଶ୍ୱର ତମେ ଜଗନ୍ନାଥ ରୂପରେ ତେମେ ଶିବଙ୍କ ରୂପରେ ବ୍ରହ୍ମାଙ୍କ ରୂପରେ ଦୁର୍ଗାଙ୍କ ରୂପରେ ଲକ୍ଷ୍ମୀଙ୍କ ରୂପରେ ସରସ୍ୱତୀ ରୂପରେ ଗଣେଶ କାର୍ତ୍ତିକ ରୂପରେ ଆଲ୍ଲାହ ଯୀଶୁ ବୁଦ୍ଧ ନାନକଙ୍କ ରୂପରେ ଆଶୀର୍ବାଦ ଦିଅ। ଆଜି ଆମେ ଧାନ ବୁଣା ଆରମ୍ଭ କରିଛୁ। ଅକ୍ଷି ଧାନ ଆରମ୍ଭ କରିଛୁ। ଈଶ୍ୱରଙ୍କୁ ଡାକି ଆପଣଙ୍କୁ ଡାକି ଯେମିତି ଆସନ୍ତା ବର୍ଷ ଭାରତ ବର୍ଷ ଶାନ୍ତ ହବ ଶାନ୍ତି ରହିବ ଭଲ ଫସଲ ହବ। ଓଡ଼ିଶାରେ ଭଲ ଫସଲ ହବ। ଜଟଣୀ ଭୁବନେଶ୍ୱର ଖୋର୍ଦ୍ଧା ଅଞ୍ଚଳରେ ଯୋଉ ଆଜି ଆମେ ମୁଠି ଧାନ ଅନୁକୂଳ କରିଛୁ ଯେମିତି ସଫଳ ହବ ଈଶ୍ୱରଙ୍କ ପାଖେ ପ୍ରାର୍ଥନା।